ଛୋଟବେଳେ ଖେଳ ଛୁଟିରେ ଘରକୁ ଆସି ଖାଇ ପିଇ ସାରିବା ପରେ ବାପା କହନ୍ତି, ଯିଏ 100 ଥର ଗୋଡ଼ ଘଷିଦେବ ତାକୁ ଟଙ୍କାଟେ ଦିଆଯିବ। ଆମେ ଭାଇ ଭଉଣୀ ସବୁ କମ୍ପିଟିସନରେ ଲାଗି ପଡ଼ୁ ଗୋଡ଼ ଘଷିବାରେ। ଖୁସି ଖୁସିରେ ଗୋଡ଼ ହାତ ପିଠି ଘଷି ଦଉ ଆଉ ଟଙ୍କାଟିଏ ଲେଖାଏଁ ନେଇ ସ୍କୁଲ ପଳେଇ ଯାଉ। ଆଇସ୍କ୍ରିମ୍ ହଉ କି ବାରମଜା କି ଚକୋଲେଟ୍ କି ଗୁପଚୁପ୍, ମହା ଆନନ୍ଦରେ ଖାଉ। ଏଇ ମକର ଟାଇମ୍ରେ ଘରେ ଆମେ ସବୁ ଭାଇ ଭଉଣୀ ଏକାଠି ହେଇଥାଉ। ଖରାବେଳେ ବାପା କହିଲେ, ଯିଏ ଗୋଡ଼ ଘଷିଦେବ ତାକୁ 100 ଟଙ୍କା ଲେଖେ ମିଳିବ। 100 ଟଙ୍କା ଏଇଥିପାଇଁ କହିଲେ କାହିଁକି ନା ଆମେ ଏବେ ବଡ଼ ହେଇଯାଇଛୁ। କେହି ଶୁଣିଲେନି। ବାପା କହିଲେ, 100 ନୁହେଁ, 1000 ଲେଖାଏ ଦେବି। ତଥାପି କେହି ଶୁଣିଲୁନି, କାହିଁକି ନା ଆମେ ସବୁ ଭାଇ ଭଉଣୀ ଏବେ ଲକ୍ଷରେ ପଇସା ରୋଜଗାର କରୁଛୁ। ବାପା ଏଥର କହିଲେ, 10,000 ଲେଖାଏଁ ଦେବି। ଆମେ ଭାଇ ଭଉଣୀ ମିଶିକି କହିଲୁ, 10,000 ଲେଖାଏଁ ଯଦି ଜଣକୁ ଦବ ତାହେଲେ ଦଉନ, ସେଇ ପଇସାରେ ଗୋଟେ ମସାଜ ମେସିନ୍ କିଣି ନେଇ ଆସିବୁ, ଦିନ ସାରା ଯେତେ ଇଚ୍ଛା ଗୋଡ଼ ଘଷାର ମଜା ନେଉଥିବ। ବାପା ଦୀର୍ଘ ନିଶ୍ୱାସ ମାରି କହିଲେ, ଥାଉ, ମୋର ଗୋଡ଼ ବିନ୍ଧା ଭଲ ହେଇଗଲାଣି। ମା ସେପଟ ଘରୁ ଦୌଡ଼ି ଆସି ବାପାଙ୍କ ଗୋଡ଼ ଘଷି ଦଉଥାଏ ଆଉ ମୁହଁକୁ ଛିଞ୍ଚାଡ଼ି କହୁଥାଏ, ବାପାଙ୍କ ପଇସାରେ ତତ୍କାଳ ଫ୍ଲାଇଟ୍ ଟିକେଟ୍ କାଟି କାଲି ହିଁ ନିଜ କର୍ମକ୍ଷେତ୍ରକୁ ସବୁ ପଳେଇ ଯାଅ। ଆଉ ହଁ, ଆର ବର୍ଷଠୁ ମକରକୁ ଆଉ ଘରକୁ ଆସିବନି। ଆମେ ସବୁ ବର୍ଷ ମକର ଟାଇମ୍ରେ ବାହାରକୁ ବୁଲିବାକୁ ଯିବୁ।